ଜିଆର ଯାତ୍ରା ଭାଗ ଦୁଇ। ଜିଆର ଟ୍ରେନରେ ଯାତ୍ରା। ପୂର୍ବ ଭିଡ଼ିଓରେ ଆମେ ଦେଖିଲେ ରେଲୱେ ଷ୍ଟେସନରେ କ'ଣ କ'ଣ ହୁଏ, କିଏ କେଉଁ କାମ କରନ୍ତି, ଆଉ ଆମେ ଷ୍ଟେସନକୁ କିପରି ପରିଷ୍କାର ରଖିପାରିବା। ପ୍ରସ୍ତାବନା। ଏହି ଭିଡ଼ିଓରେ ଆମେ ଦେଖିବା ଜିଆର ଟ୍ରେନ ଯାତ୍ରାର ଅନୁଭୂତି। ଆମେ ଜାଣିବା ଯେ ଟ୍ରେନ ବାହାରର ଦୃଶ୍ୟ, ଟ୍ରେନରେ ଖାଦ୍ୟ, ଟ୍ରେନରେ ସମୟ କାଟିବା ଏବଂ ଟ୍ରେନରେ ଶୋଇବା ବିଷୟରେ। ଜିଆ ଏବଂ ତାଙ୍କର ମା ଟ୍ରେନରେ ନିଜର ନିର୍ଦ୍ଦିଷ୍ଟ ସ୍ଥାନରେ ବସିଯାଇଛନ୍ତି। ଟ୍ରେନରେ ବସିବା ମାତ୍ରେ ଜିଆ ଝରକା ବାହାରକୁ ଦେଖିବା ଆରମ୍ଭ କରିଦେଲେ ଏବଂ ତାଙ୍କୁ ସବୁ ଜିନିଷ ଓଲଟା ଦିଗରେ ଦୌଡ଼ିଥିବା ପରି ଦିଶିଲା। ବାହାରେ ସବୁ ଜିନିଷ ଓଲଟା ଦିଗରେ କାହିଁକି ଦୌଡ଼ୁଛନ୍ତି? ସବୁ ଲୋକ, ଗଛ ଓ ଜୀବଜନ୍ତୁ ଦୌଡ଼ୁଛନ୍ତି। ଜିଆ ଜାଣେ ନାହିଁ ଯେ ଏହା କାହିଁକି ହେଉଛି, କିନ୍ତୁ ତମେ ଜାଣିଛ କି ସବୁକିଛି ଓଲଟା ଦିଗରେ କାହିଁକି ଯାଉଛି ବୋଲି? ଜିଆ, ବାହାରେ ଲୋକମାନେ ଦୌଡ଼ୁନାହାନ୍ତି, ବରଂ ଆମେ ଦୌଡ଼ୁଛେ। ଦେଖ ଜିଆ, ବାହାରେ ସବୁକିଛି ଏକଦମ ସ୍ଥିର ରହିଛି, ଆଉ ଆମର ଟ୍ରେନ ଆଗକୁ ଦ୍ରୁତ ଗତିରେ ଦୌଡ଼ୁଛି। ତେଣୁ ତୁମକୁ ଟ୍ରେନ ବାହାରର ପୃଥିବୀ ପଛକୁ ଦୌଡ଼ୁଥିବାର ଦିଶୁଛି। ହଁ, ଏବେ ମୁଁ ବୁଝିଲି, ଏ ତ ଭାରି କୌତୁକିଆ। ତମେ କେବେ ଟ୍ରେନ ବାହାରର ପୃଥିବୀ ପଛକୁ ଦୌଡ଼ୁଥିବାର ଦେଖିଛ କି? ତାହା ଦେଖି ତମକୁ କିପରି ଲାଗିଲା? ଏତିକି ବେଳେ ଜିଆ କଳା କୋଟ୍ ପିନ୍ଧିଥିବା ଜଣେ ଲୋକଙ୍କୁ ଦେଖିଲେ, ଯେ କି ଟ୍ରେନରେ ପ୍ରତ୍ୟେକ ଯାତ୍ରୀଙ୍କ ପାଖକୁ ଯାଉଥିଲେ। ମା, ଏଠାରେ କଳା କୋଟ୍ ପିନ୍ଧିଥିବା ମଉସା ସମସ୍ତଙ୍କ ସାଙ୍ଗରେ କ'ଣ କଥା ହେଉଛନ୍ତି? ଜିଆ, ସେ ମଉସା ଜଣେ ଟିକେଟ୍ ଚେକର। ସେ ଦେଖୁଛନ୍ତି ଯେ ସବୁ ଯାତ୍ରୀ ନିଜ ନିଜର ନିର୍ଦ୍ଧାରିତ ସ୍ଥାନରେ ବସିଛନ୍ତି କି ନାହିଁ। ହଁ, ତେବେ ତ କେହି ଅନ୍ୟ କାହା ସିଟ୍‌ରେ ବସି ପାରିବେ ନାହିଁ। କ'ଣ ତମେ କେବେ ଟିକେଟ୍ ଚେକରଙ୍କୁ ଦେଖିଛ କି? ଯଦି ଟିକେଟ୍ ଚେକର ନଥାନ୍ତେ, ତେବେ ଟ୍ରେନରେ ଯାତ୍ରା କଲାବେଳେ କି କି ଅସୁବିଧା ହେଇଥାନ୍ତା? ଦ୍ୱିପହର ହେଇଗଲା, ଟ୍ରେନ ଏକ ଷ୍ଟେସନରେ ଅଟକିଥିଲା। ବାହାରେ କେହି ଜଣେ ଚା ଓ ସିଙ୍ଗଡ଼ା ବିକ୍ରି କରୁଥିଲା, ଆଉ କେହି ପୁରୀ ତରକାରୀ। ଏହା ଦେଖି ଜିଆ ମାଆଙ୍କୁ କହିଲା, ହଁ ମା, ଏତେ ପ୍ରକାରର ଖାଇବା ଦେଖି ମତେ ଭାରି ଭୋକ ଲାଗୁଛି। ଜିଆ, ମୁଁ ଘରୁ ଖାଇବା ନେଇ ଆସିଛି, ଚାଲ ଆମେ ଦୁଇଜଣ ଖାଇଦେବା। କିନ୍ତୁ ମା, ଯିଏ ଘରୁ ଖାଇବା ଆଣିନାହାନ୍ତି ସେମାନେ କ'ଣ ଖାଇବେ? ଜିଆ, ଟ୍ରେନରେ ଖାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଥାଏ। ଟ୍ରେନର କିଚେନକୁ ପ୍ୟାଣ୍ଟ୍ରି କହନ୍ତି। ଏଠାରେ ଲୋକମାନଙ୍କର ସଂଖ୍ୟା ଓ ଆବଶ୍ୟକତା ହିସାବରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଲୋକେ ନିଜେ ବାଛିଥିବା ଖାଦ୍ୟ ହିସାବରେ ପଇସା ଦେଇଥାନ୍ତି। ବିଲକୁଲ ହୋଟେଲ ପରି। କ'ଣ ତମେ କେବେ ଟ୍ରେନରେ ଯାତ୍ରା କଲାବେଳେ ପ୍ୟାଣ୍ଟ୍ରିରୁ ଖାଦ୍ୟ ଖାଇଛ କି? ତାହା କ'ଣ ସୁଆଦିଆ ଥିଲା? ଦେଖୁ ଦେଖୁ ପାଞ୍ଚଟା ବାଜିଗଲା। ଜିଆ ଝରକା ବାହାରେ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଦେଖି ପ୍ରକୃତିର ସୁନ୍ଦର ଦୃଶ୍ୟ ଉପଭୋଗ କରୁଥିଲା। ମା, ବାହାରେ ଦେଖ କେତେ ସୁନ୍ଦର ଦିଶୁଛି, ସୂର୍ଯ୍ୟ କିରଣ କେତେ ଦୂର ପର୍ଯ୍ୟନ୍ତ ବ୍ୟାପି ରହିଛି। ସତ କହୁଛ ଜିଆ, ଟ୍ରେନ ଯାତ୍ରା ସମୟରେ ଆମକୁ ପ୍ରକୃତିର ଏପରି ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ। ଜିଆ ଏବଂ ତାଙ୍କର ମା ଦୁହେଁ ମିଶି ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଦେଖୁଥିଲେ। କ'ଣ ତମେ କେବେ ଚଳନ୍ତା ଟ୍ରେନରୁ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଦେଖିଛ କି? ସେହି ଦୃଶ୍ୟ ତୁମକୁ କିପରି ଲାଗିଲା?
ଧୀରେ ଧୀରେ ସଞ୍ଜ ହୋଇଗଲା ଏବଂ ଜିଆକୁ ଅନ୍ଧାରରେ କିଛି ଦିଶିଲା ନାହିଁ। ମା, ଅନ୍ଧାର ହୋଇଗଲାଣି, ଏବେ କରିବା ପାଇଁ କିଛି ନାହିଁ, କ'ଣ କରିବା? ସେଥିପାଇଁ ମୁଁ ତୁମ ପାଇଁ ଗୋଟିଏ ବହି ସାଙ୍ଗରେ ନେଇ ଆସିଛି। ଇଏ ତ ବହୁତ ଭଲ କଥା, ଟ୍ରେନରେ ଆମର ମନୋରଞ୍ଜନ ପାଇଁ ଆଉ କ'ଣ କ'ଣ କରିପାରିବା ମା? ବହୁତ କିଛି ଜିନିଷ କରିପାରିବା, ଯେପରିକି ବହି ପଢ଼ିବା, ଅନ୍ତାକ୍ଷରୀ ଖେଳିବା, ନୂଆ ନୂଆ ବନ୍ଧୁତା କରିବା, ଲୋକମାନଙ୍କ ସହ କଥାବାର୍ତ୍ତା କରିବା ଏବଂ ମାଆଙ୍କ ଠାରୁ ଗପ ଶୁଣିବା। ତମେ ଟ୍ରେନରେ ଯାତ୍ରା କଲାବେଳେ ସମୟ କାଟିବା ପାଇଁ ଆଉ କ'ଣ କ'ଣ କରିଥାଅ? ସନ୍ଧ୍ୟା 7ଟା ବାଜିଗଲାଣି ଆଉ ଜିଆ ପୁରା ଦିନର ଯାତ୍ରା ପରେ ହାଲିଆ ହୋଇପଡ଼ିଛି। ମା, ମୁଁ ବହୁତ ହାଲିଆ ହୋଇପଡ଼ିଛି। ଏହା ହେଉଛି ଯାତ୍ରାର କ୍ଳାନ୍ତି। ଚାଲ ଶୀଘ୍ର ଖାଇଦେବା ଆଉ ତାପରେ ଶୋଇପଡ଼ିବା। ହଁ ମା, ମୋତେ ବହୁତ ନିଦ ମାଡ଼ୁଛି। ଜିଆ ଏବଂ ତାଙ୍କର ମା ଖାଦ୍ୟ ଖାଇସାରି ନିଜ ନିଜ ସିଟ୍ରେ ଚାଦର ବିଛାଇ ଶୋଇଯାଆନ୍ତି। ଗୁଡ୍ ନାଇଟ୍ ମା। ଗୁଡ୍ ନାଇଟ୍ ଜିଆ। ଚାଲୁଥିବା ଟ୍ରେନରେ ଶୋଇବା ତୁମକୁ କେମିତି ଲାଗେ? ଘରେ ଶୋଇବା ପରି ଆରାମଦାୟକ ହୋଇଥାଏ କି? ସାରାଂଶ, ଏଇ ଭିଡିଓରେ ଆମେ ଦେଖିଲେ ଯେ ଜିଆର ଟ୍ରେନ ଯାତ୍ରାର ଅନୁଭବ, ଆମେ ଜାଣିଲେ ଟ୍ରେନ ବାହାରର ଦୃଶ୍ୟ, ଟ୍ରେନରେ ଖାଦ୍ୟ, ଟ୍ରେନରେ ସମୟ କାଟିବା ଆଉ ଟ୍ରେନରେ ଶୋଇବା ବିଷୟରେ।